ତେଣୁ ସବୁକିଛି ନିର୍ଭର କରୁଛି ସାଧନା ଉପରେ। ଯଦି ସାଧନା ଆପଣ ନ କରିବେ, ନିଜକୁ ସମୀକ୍ଷା ନ କରିବେ, ନିଜକୁ ବିଚାର ନ କରିବେ, ନିଜକୁ ଭଲ ଭାବରେ ଜାଣି ନ ପାରିବେ, ସେଇ ଦେହବୋଧ ଅବସ୍ଥା ଆପଣଙ୍କ ମନରେ ସବୁବେଳ ପାଇଁ ରହିବ। କେତେବେଳେ ଆପଣ ଦେହବୋଧରୁ ଅତୀତ ହୋଇପାରିବେ ନାହିଁ। ତେଣୁ କ'ଣ ସାଧନା କରିବା? ଆମେ ସମସ୍ତେ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଛେ, ତେଣୁ ଆମେ ସବୁ ସମୟରେ ମନକୁ ଆଜ୍ଞା ଚକ୍ରରେ, କେତେବେଳେ ବ୍ରହ୍ମରନ୍ଧ୍ରରେ, କେତେବେଳେ ସହସ୍ରରେ ରଖିବା। ତେଣୁ ସ୍ପାଇନ୍ ଆଜ୍ଞା ଚକ୍ର ଯାଏଁ ସ୍ପାଇନ୍, ସେଇ ଆଜ୍ଞା ଚକ୍ର ଯାଏଁ ଆମର ଶରୀର, ତା ଉପରେ ମନକୁ ରଖିଲେ ମନ ଯଦି ଆଜ୍ଞାରେ ସ୍ଥିର ହୋଇଯିବ। ସାଧନା କରି କରି ଚାଲନ୍ତୁ। ଫ୍ରଣ୍ଟ ପଟରୁ କନସେନଟ୍ରେସନ୍ ରଖି ଧୀରେ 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 ଆପଣ ଭିତରକୁ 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 ଯିବେ। ଠିକ 3 ଇଞ୍ଚ ଭିତରେ ଆଜ୍ଞା ଚକ୍ର ସ୍ଥିତ, ଏବଂ ସେଇଠି ପିଟୁଟାରୀ ଗ୍ଲାଣ୍ଡ, ମାଷ୍ଟର ଗ୍ଲାଣ୍ଡ, ଯଦି ଆମ ଭିତରେ ପିଟୁଟାରୀ ଗ୍ଲାଣ୍ଡଟା ଧୀରେ ଧୀରେ ଆକ୍ଟିଭ ହେବ ବା କ୍ରିୟାଶୀଳ ହେବ, ସମସ୍ତଙ୍କ ଭିତରେ କ୍ରିୟାଶୀଳ, ଆମ ବ୍ରେନ୍ 2%, 3%, 4%, 5% ବି ଫଙ୍କସନ୍ କରୁନାହିଁ। ଯେଉଁମାନେ ବିବେକାନନ୍ଦ, ଆଇନଷ୍ଟାଇନ୍, ଯେଉଁମାନେ ବଡ଼ ଜ୍ଞାନୀ ବୁଦ୍ଧିଜୀବୀ, ସେମାନଙ୍କର ବ୍ରେନ୍ 18% ଯାଏ ଫଙ୍କସନ୍ କରିଛି ବୋଲି ବିଜ୍ଞାନ ତାକୁ ଜାଣିଛି। ସେଇଥିରୁ ଆପଣ ଜାଣୁଥିବେ, ଅନୁଭବ କରିବେ, ମୋ ବ୍ରେନ୍ କେତେ ପରସେଣ୍ଟ ଫଙ୍କସନ୍ କରୁଛି, 2%, 3%। ତାହେଲେ ପିଟ୍ୟୁଟାରୀ ଗ୍ଲାଣ୍ଡ କେମିତି ଆକ୍ଟିଭ ହେବ? ଯଦି ଜଣେ ସାଧକ ତତ୍ତ୍ୱଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରିବ, ସାତ୍ତ୍ୱିକ ଖାଦ୍ୟ ଖାଇବ, ଜୀବନଟାକୁ ସାତ୍ତ୍ୱିକମୟ କରିଦେବ, ଖାଦ୍ୟ ସାତ୍ତ୍ୱିକ, ପୋଷାକ ସାତ୍ତ୍ୱିକ, ପରିବେଶ ହେଉଛି ସାତ୍ତ୍ୱିକ, କର୍ମ ସାତ୍ତ୍ୱିକ, ଆଉ ଉଚ୍ଚାରଣ ସାତ୍ତ୍ୱିକମୟ, ଆଉ ସବୁ ସମୟରେ ମନକୁ ଯଦି ସେଇଠି ରଖିବ ଆଜ୍ଞା ଚକ୍ରରେ, ଧୀରେ ଧୀରେ ସେଇଟା ଆକ୍ଟିଭ ହେବ। ଯେତେ ଶୁଦ୍ଧ ଏବଂ ପବିତ୍ର ଆପଣ ରହିବେ, ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଆଜ୍ଞା ଚକ୍ର କ୍ରିୟାଶୀଳ ହେବ। ଦେଖନ୍ତୁ, ତିବ୍ବତରେ ବହୁତ ସାଧୁ ଅଛନ୍ତି, ତାଙ୍କୁ ଲାମା କୁହାଯାଏ। ତିବ୍ବତରେ ବହୁତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଛି, ବହୁତ ପୋଥି ମଧ୍ୟ ରହିଛି। ସେଠିକାର ଲାମାମାନେ ଏତେ ଉଚ୍ଚକୋଟୀର ସାଧକ କହିହେବ ନାହିଁ। ଯେତେବେଳେ ସେ ଏରିଆରେ କୌଣସି ପିଲା ଜନ୍ମଗ୍ରହଣ କରନ୍ତି, ସେମାନେ କଣ୍ଟା ଦ୍ୱାରା କେମିତି ଟେକ୍ନିକ୍ ଶିଖିଛନ୍ତି, ପିଟୁଟାଟାକୁ ଟଚ୍ କରିଦିଅନ୍ତି, ପିଲାର ହାଡ଼ କୋମଳ ଥାଏ, ଜନ୍ମ ସମୟରେ ପୁରା କୋମଳ ସମସ୍ତେ ଦେଖିଛନ୍ତି। ସେ କେମିତି କେଉଁ ପ୍ରକାରରେ ସେ ଛୁଞ୍ଚିଟା ଦ୍ୱାରା ସେ ଯାହାର ପିଟୁଟାରୀ ଗ୍ଲାଣ୍ଡକୁ ଆକ୍ଟିଭ କରିଦିଅନ୍ତି, ସେ ସନ୍ନ୍ୟାସ ହୋଇଯାଆନ୍ତି, ସେ ସାଧୁ ହୋଇଯାଆନ୍ତି। ସେଠି ଛୁଇଁଦେଲା ମାନେ ସେଇଟା କ୍ରିୟାଶୀଳ ହେବ। ଯେତେବେଳେ କ୍ରିୟାଶୀଳ ହେବ, ଆପଣ ଭିତରେ ବୈରାଗ୍ୟ ଆସିବ, ଆପଣ ସାଧନା କରିବାକୁ ଇଚ୍ଛା ହେବ, ଆପଣ ଜ୍ଞାନ ଲାଭ କରିବେ।